फ्रेंड्स गुड मॉर्निंग जय जगन्नाथ मुरुद्र स्वागत जनाऊँ मो नुआ एक ब्लॉग को सांग मैंने आशा कर समस्ते भलरे थे मु भी बहुत भलरे अच्छी तो सांग मैंने आज गुरुवार तो सकाल सकाल एमती ब्लॉग टी आज स्टार्ट करवा सांग मैंने दुनिया रे राति पाहिले समस्त कर्ममय जीवन में जी जो उठा था ना कहीं समस्त कम व्यस्त तो गोटे छोट कर्मजीवी लोकटे सी सका उठले तार कौट दु पैसा इनकम कर तार सी चिंता होता है जड़े आईएएस ऑफिसर भी सी तार केमती कौन जो कौन ना समस्त कार्य व्यस्त था तो देखो ये भाई भौणी कथा कहती सकाल सकाल आसिक माने निजर काम जॉइन कले से माने भी घर थे कि भल मन से निजर कर्म को भूली ना सकाल सकाल निज कर्म जॉइन कले से देखु सकाल सकाल केमतिया दृश्य बढ़िया लगुच दृश्यटी सांग मैंने मुझे गाधे गाधे बर्तमान फ्रेश हो गली आम बर्तमान बाहर लिंगराज महाप्रभुंर दर्शन पर जेहतु आज से आम टे ना तो मंदिर फंदिर चारिपट मुझे बुलिक आपको देखी मंदिर दृश्य चलते बाहर लिंगराज केड़े सुंदर भाव बाना उड़ू बर्तमान से जीवा बेले बेले गरम आज ठंडा अच्छी काली गरम होता कारण कौन अन्य वर्षा सांग मैंने आम अच्छु बिंदुसागर पाखरे देखो बिंदुसागर दृश्य सकाल सकाल प्रभु लिंगराज मंदिर देखा सहित बिंदुसागर दर्शन अति सुंदर भाव समस्ते दौरान पिंडदान कर देखु चतुर्पार्श्वता बिंदुसागर केते बड़ ना बिंदुसागर किंतु पुष्करणी से भाया है देखो केते बड़ पुष्करणी तो अलग लोक भी आसुँच सब चली साइडटा पूरा सबुठी पिंडदान व्यवस्था करा सब पंडित मैंने बस चली पिंडदान जहाँ कथार अच्छी एठी पिंडदान गले आमर पितृपुरुष मान पिंड बाँधा आत्मा सिद्धि हुए केते सारा लोक ये आसचंती पिंडदान करने ये दूर दूरांतर रोचे घर को जाई पाना पिंडदान कर बिंदुसागर ऊपर भाग दिखाई आपण मैंने खाली भी आसते ये सब प्रकार व्यवस्था अच्छी ना ये पिंडदान कले कौन हुए विशेषकर जो पितृपुरुष मैंने ये पिंडदान कले कौन सुविधा कौन रोज लोक मान दूर दूर लोक आसवे किसी नवाणी आसी सांगे
ନାଇଁ ଏଇଠି ବସିକି ଆମର କେତେ ଦୋକାନ ସବୁ ପାଖରେ ଅଛି, ଆଚ୍ଛା। ଜିନିଷ ସବୁ କିଣା ହେବ, ସବୁ ସୁବିଧା ଅଛି। ଆଚ୍ଛା, ମୁଁ ଯାହା ନନା କହୁଥିଲେ ଆମର ଏଠି ଆପଣ ଯଦି ସେମିତି ଆସନ୍ତି ବି ଏଠି କିଛି ଅସୁବିଧା ନାହିଁ, ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ବି ଏଠି ଆସିଲେ ସବୁ ପ୍ରକାର ଜିନିଷ ଯୋଗାଇ ଦିଆଯିବ ଆପଣମାନଙ୍କୁ। ଏଠି ସବୁ ନନାଙ୍କ ଦ୍ୱାରା ବି ଆୟୋଜନ କରାଯାଇପାରିବ। ତେଣୁ ଆପଣମାନେ ଯଦି ବି କାହାର କିଛି ଦରକାର ହୁଏ ତାହେଲେ ଏଠିକି ଆସନ୍ତୁ ପିଣ୍ଡଦାନ କରିବା ପାଇଁ। କୌଣସି ପ୍ରକାର ଅସୁବିଧା ନାହିଁ। ଲିଙ୍ଗରାଜଙ୍କ ପାଖରେ ଏଇଠି ଆମ ବିନ୍ଦୁସାଗରର ପାଖରେ ପିଣ୍ଡଦାନ କରିବେ। ଏହା ମୁଁ ଆପଣମାନଙ୍କୁ ଦେଖାଉଥିଲି ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ପୁରା ଭିଜୁଆଲଟି ଆପଣଙ୍କୁ ଦେଖାଉଛି। ଏଇଟା ପୁରା ଏମିତି ଲାଗିଛି ପୁରା ମନ୍ଦିର ପାଖାପାଖି। ଏଠି ଟିକେ ଜଳଖିଆ ଖାଇବା। ବ୍ୟବସ୍ଥା ହଁ, ଦେଖନ୍ତୁ ଏଠି ଆମେ ବର୍ତ୍ତମାନ ଟିଫିନ୍ ଖାଇବା ପାଇଁ ଆସିଛୁ। ଦେଖନ୍ତୁ ବଢ଼ିଆ ହେଇଛି ଏଠି। ବରା ଦୁଇଟା ଦେଇଦିଅନ୍ତୁ, ଇଟିଲି ଦୁଇଟା କାଢ଼ି ବରା ଦୁଇଟା ଦେଇଦିଅନ୍ତୁ। ମୁଁ ଖାଇବା ଅର୍ଡ଼ର କରିଛି, ଦୁଇଟା ଇଟିଲି ଆଉ ଦୁଇଟା ବରା। ସୁନ୍ଦର ଭାବେ ଏଠି ସବୁ ପ୍ରିପାରେସନ୍ ହେଇଛି, କୌଣସି ଧୂଳିର ଚାନ୍ସ ନାହିଁ। ସାର୍ ଆମକୁ ଦେଉଛନ୍ତି ଖାଇବା ପାଇଁ। ଖାଇସାରି ଆପଣଙ୍କ ସହିତ କଥା ହେଉଛି ସାଙ୍ଗମାନେ। ମୋର ଏବେ ଖାଇବା ସରିଲା। ଖାଇବା ସାରି ମୁଁ ଯାଉଛି ଭାଇଙ୍କ ପାଖକୁ। ଏବେ ଏଇ କାର୍ଯ୍ୟକ୍ରମ ସରିଲାଣି ବୋଧେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା କ'ଣ ହେଲା, କେଉଁଠି ସରିଲାଣି କି ନାହିଁ ଦେଖିବା। ବହୁତ ବଢ଼ିଆ ଲାଗେ ଏ ଜାଗାଟା, ଶାନ୍ତି ଲାଗେ ପୁରା। ମାନେ ଏଠି ସବୁ କାର୍ଯ୍ୟକ୍ରମ ଆମର ସରିଲାଣି। ଆମେ ଏବେ ବାହାରିବୁ ମନ୍ଦିର ପାଖକୁ। ତ ମନ୍ଦିର ପାଖକୁ ଗଲେ ସେଠୁ ଅଭଡ଼ା ଯିବ, ଯାହା ଅଛି ଘରକୁ ନେଇକି ଯିବାକୁ ପଡ଼ିବ ଅଭଡ଼ା। ତ ମନ୍ଦିର ପାଖକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଭିତରକୁ ତ ଯାଇ ହେବ ନାହିଁ, ଫୋନ୍ ଆଲାଉ ନାହିଁ। ତ ମନ୍ଦିର ବାହାର ଦେଖେଇବି ଆପଣଙ୍କୁ, ମନ୍ଦିର ବି ଦେଖେଇବି। ଠାକୁରଙ୍କୁ ଦେଖେଇ ହେବ ନାହିଁ, ଆଉ ସବୁ ଜିନିଷ ଦେଖେଇ ହେବ। ତାହେଲେ ମନ୍ଦିରକୁ ଯାଇ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି। ସେଠୁ କାମ ସାରି ବର୍ତ୍ତମାନ ଆସିଛୁ ବାପୁଜୀ ନଗର। ଏଠି ଭାଇଙ୍କର ଟିକେ କାମ ଥିଲା ଦୋକାନରେ। ଆଉ ମାନେ କ'ଣ ନେବେ, ମୋବାଇଲର କଭର କ'ଣ ନେବେ ବୋଲି ଆସିଛନ୍ତି। ଆମେ ଏବେ ଅଛୁ ଏଇଠି, ଦେଖନ୍ତୁ ବରା ବ୍ରିଜଟା ଅଛି। ଆମେ ବାପୁଜୀ ନଗର ଫାଷ୍ଟ ଗାଡ଼ିରେ ଅଛୁ। ମୋବାଇଲ ଦୋକାନକୁ ଆସିଥିଲୁ। ଆମର ସାୟଦ କାମ, ହଁ କାମ ସରିଲା। ସାଙ୍ଗମାନେ ମାର୍କେଟରୁ ଆସି ଖାଇକିରି ମୁଁ ଏବେ ଶୋଇଥିଲି, ଜଷ୍ଟ ଉଠିଲି। ତ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି, କିଏ ସୁହାନୀ କ'ଣ କରୁଛି ବିଶେଷ କରି, ଆଉ ପୁଅ ତ ଶୋଇପଡ଼ିଛି କିକି, ଆଉ ସୁହାନୀ କ'ଣ କରୁଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ଚାଲନ୍ତୁ ଦେଖିବା କ'ଣ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ସୁହାନୀ ପାଠ ପଢ଼ୁଥିଲା, ଯେମିତି ମୋତେ ଦେଖିଲା ମୁଁ ଆସିକି ବାଲକୁନି ଆସିଲି, ହେଡ଼ରେ ଦୌଡ଼ିକି ମୋ ପଛେ ପଛେ ଆସିଛି। ଦେଖନ୍ତୁ ପିଲାଟି ଭାରି ବାଳୁଙ୍ଗା ହେଉଛି।
ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ବର୍ତ୍ତମାନ ଏଇଟା ବାଲକୋନିର ଦୃଶ୍ୟ ଦେଖନ୍ତୁ 4ଟା 5ଟା ସମୟ 6ଟା 5:30 ବୋଧେ ହେଇଛି ଏମିତି ହେଇ ଆସିଲାଣି ଆଉ ଏମିତି ଥିଲା ସାଙ୍ଗମାନେ ଆଜିର ଦିନଟି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ଆଉ ସାଙ୍ଗମାନେ ଆପଣମାନଙ୍କର କମେଣ୍ଟ ନଦେଲେ ଆପଣମାନେ କମେଣ୍ଟ କେହି କରୁନାହାନ୍ତି ମୁଁ ଯେତିକି ଭିଡ଼ିଓ ଦେଖିଲିଣି କେହି କମେଣ୍ଟ କରୁନାହାନ୍ତି ଲାଇକ୍ ବି କରୁଛନ୍ତି କିନ୍ତୁ କମେଣ୍ଟ ଏତେ ନାହିଁ ଯଦି କମେଣ୍ଟ ଆପଣମାନେ ନ କରିବେ ତାହେଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓଟା ଭଲ ହେଉଛି କି ନାହିଁ ମୁଁ ଭଲ କରିପାରୁଛି କି ନାହିଁ ତେଣୁକରି ଆପଣମାନଙ୍କର ଯଦି ଭଲ ହେଉଛି ଭଲ କମେଣ୍ଟ ଦିଅନ୍ତୁ ଖରାପ ହେଉଛି କମେଣ୍ଟ ଦିଅନ୍ତୁ କି ନାହିଁ ଭାଇ ଏଇଟା ହେଲେ ହେବ ଏଇଟା ନ କଲେ ଏଇଟା ନ ହେବ ଆପଣଙ୍କ କମେଣ୍ଟସ୍ ମୋତେ ନିହାତି ଦରକାର ତ ସାଙ୍ଗମାନେ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ଜୟ ମା ଶାରଳା।